চালানো
রাধে রাধে। জয় জয় হনুমান। କେତେ 100 ଟଙ୍କା ବଡ଼ ମୂର୍ତ୍ତି 8। No.
ଠାକୁର ଦେଖେ ଜଗନ୍ନାଥ ବେଶ କରୁଥିଲା ଏଇ କହିଥିଲି ଚାଲ ଜଗନ୍ନାଥ ଦେଖିବୁ ଯେ କହୁଥିଲୁ କେତେଟା ରୂପରଙ୍ଗ ଦେଖେ ତାପରେ ମୋତେ ସେଇଠି ମନେ ବି କହିବି ନାଇଁ ପ୍ରଭୁଙ୍କର କେତେ ବେଶ ସେଇଥିପାଇଁ କହୁଥିଲି ମୁଁ ଯେଉଁ କହୁଥିଲି ନମ୍ବର ଜାଗା ଅଛି ବୋଲି ଏଇ ଜାଗା ହିଁ କହୁଥିଲି ତମେ ଆସ 2 ଜଣ